ନମସ୍କାର ସାଙ୍ଗମାନେ, ଓଡ଼ିଆ ବେସିକ୍ ଜିକେ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଆମେ ଜାଣିବା ଓଡ଼ିଶାର ଅବସ୍ଥିତ ଗବେଷଣା କେନ୍ଦ୍ରମାନଙ୍କ ବିଷୟରେ। ଚାଲନ୍ତୁ ଜାଣିବା ଆଜିର ପ୍ରଥମ ପ୍ରଶ୍ନ। କେନ୍ଦ୍ରୀୟ ଧାନ ଗବେଷଣା କେନ୍ଦ୍ର କେଉଁଠାରେ ଅଛି? ଉତ୍ତର ବିଦ୍ୟାଧରପୁର, କଟକ। ପରବର୍ତ୍ତୀ ପ୍ରଶ୍ନ। ଓଡ଼ିଶାରେ କ୍ଷେପଣାସ୍ତ୍ର ଗବେଷଣା କେନ୍ଦ୍ର କେଉଁଠାରେ ଅଛି? ଉତ୍ତର ଚାନ୍ଦିପୁର, ବାଲେଶ୍ୱର। ପରବର୍ତ୍ତୀ ପ୍ରଶ୍ନ। ଓଡ଼ିଶାରେ ଓଡ଼ିଶୀ ନୃତ୍ୟ ଗବେଷଣା କେନ୍ଦ୍ର କେଉଁଠାରେ ଅଛି? ଉତ୍ତର ଭୁବନେଶ୍ୱର। ପରବର୍ତ୍ତୀ ପ୍ରଶ୍ନ। ଓଡ଼ିଶାରେ କେଦାରନାଥ ଗବେଷଣା ପ୍ରତିଷ୍ଠାନ କେଉଁଠାରେ ଅଛି? ଉତ୍ତର ଭୁବନେଶ୍ୱର। ପରବର୍ତ୍ତୀ ପ୍ରଶ୍ନ। ଓଡ଼ିଶାରେ କେନ୍ଦ୍ରୀୟ ମଧୁର ଜଳ ମତ୍ସ୍ୟ ଗବେଷଣା କେନ୍ଦ୍ର କେଉଁଠାରେ ଅଛି? ଉତ୍ତର ଭୁବନେଶ୍ୱର। ପରବର୍ତ୍ତୀ ପ୍ରଶ୍ନ। ଓଡ଼ିଶାରେ ପଦାର୍ଥ ବିଦ୍ୟା ଗବେଷଣା କେନ୍ଦ୍ର କେଉଁଠାରେ ଅଛି? ଉତ୍ତର ଭୁବନେଶ୍ୱର। ପରବର୍ତ୍ତୀ ପ୍ରଶ୍ନ। ଓଡ଼ିଶାରେ ଖଣିଜ ଓ ଖଣିଜ ପଦାର୍ଥ କାରିଗର କେନ୍ଦ୍ର କେଉଁଠାରେ ଅଛି? ଉତ୍ତର ଭୁବନେଶ୍ୱର। ପରବର୍ତ୍ତୀ ପ୍ରଶ୍ନ। ଓଡ଼ିଶାରେ ନାରିକେଳ ଗବେଷଣା କେନ୍ଦ୍ର କେଉଁଠାରେ ଅଛି? ଉତ୍ତର ସାକ୍ଷୀଗୋପାଳ। ପରବର୍ତ୍ତୀ ପ୍ରଶ୍ନ। ଓଡ଼ିଶାରେ ପଠାଣି ସାମନ୍ତ ପ୍ଲାନେଟୋରିୟମ କେଉଁଠାରେ ଅଛି? ଉତ୍ତର ଭୁବନେଶ୍ୱର। ପରବର୍ତ୍ତୀ ପ୍ରଶ୍ନ। ଓଡ଼ିଶାରେ ଆଦିବାସୀ ଗବେଷଣା କେନ୍ଦ୍ର କେଉଁଠାରେ ଅଛି? ଉତ୍ତର ଭୁବନେଶ୍ୱର। ପରବର୍ତ୍ତୀ ପ୍ରଶ୍ନ। ଓଡ଼ିଶାରେ ରାଜ୍ୟ ଭାଷା ବିଜ୍ଞାନ କେନ୍ଦ୍ର କେଉଁଠାରେ ଅଛି? ଉତ୍ତର ଭୁବନେଶ୍ୱର। ପରବର୍ତ୍ତୀ ପ୍ରଶ୍ନ। ଓଡ଼ିଶାରେ ଆଚାର୍ଯ୍ୟ ହରିହର କର୍କଟ ରୋଗ ଗବେଷଣା କେନ୍ଦ୍ର କେଉଁଠାରେ ଅଛି? ଉତ୍ତର କଟକ। ପରବର୍ତ୍ତୀ ପ୍ରଶ୍ନ। ଓଡ଼ିଶାରେ ଭାରତୀୟ ଆୟୁର୍ବିଜ୍ଞାନ ଗବେଷଣା କେନ୍ଦ୍ର କେଉଁଠାରେ ଅଛି? ଉତ୍ତର ଚନ୍ଦ୍ରଶେଖରପୁର, ଭୁବନେଶ୍ୱର। ପରବର୍ତ୍ତୀ ପ୍ରଶ୍ନ। ଓଡ଼ିଶାରେ ପଶୁ ସମ୍ପଦ ରୋଗ ନିରାକରଣ ଗବେଷଣା କେନ୍ଦ୍ର କେଉଁଠାରେ ଅଛି? ଉତ୍ତର ଫୁଲନଖରା। ପରବର୍ତ୍ତୀ ପ୍ରଶ୍ନ। ଓଡ଼ିଶାରେ ଆୟୁର୍ବେଦ ଗବେଷଣା କେନ୍ଦ୍ର କେଉଁଠାରେ ଅଛି? ଉତ୍ତର ଭୁବନେଶ୍ୱର। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।